ବାତ୍ୟା ୟେସ୍ ଚାଲିଯାଇଛି, ହେଲେ ଦେଇଯାଇଛି ଅନେକ ଦୁଃଖ ଓ ଦୁର୍ଦ୍ଦଶା। ଏବେ ସାଧାରଣ ଲୋକ କିଭଳି ପୁଣି ଅଣ୍ଟା ସଳକି ଠିଆ ହେବେ ତାକୁ ନେଇ ଏବେ ଚିନ୍ତାରେ, କାରଣ ବାତ୍ୟା ୟେସ୍ ପ୍ରଭାବରେ ଅନେକ ଘର ଏବେ ଭାଙ୍ଗିଯାଇଛି, ଗଛ ପଡ଼ିକି ତ କେଉଁଠି ପବନ ବର୍ଷାରେ ମଧ୍ୟ ଗଛ ଘର ଭାଙ୍ଗିଯାଇଛି। ଏ ଆମେ ରହିଛୁ ଯେଉଁ ରହିଛି କେନ୍ଦ୍ରାପଡ଼ା ତାଳଚୁଆ ଅଞ୍ଚଳରେ, ସେଠାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମେ ଦୃଶ୍ୟ ଆପଣ ଦେଖନ୍ତୁ, ଦେଖନ୍ତୁ ପାଖାପାଖି ଆଣ୍ଠୁ ଉଞ୍ଚାର ପାଣି ଏବେ ଜମି ରହିଛି, କୁହାଯାଉଛି ସମୁଦ୍ର ପାଣି କାଲି ଯେଉଁ ତାଳଚୁଆ ଅଞ୍ଚଳରେ ମାଡ଼ି ଆସିଛି ଏବଂ ସେ ଯାହାଫଳରେ ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ପ୍ରଥମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବି, ଗୋଟେ ଘର କିଭଳି ଭାଙ୍ଗିଯାଇଛି ସେ ଦୃଶ୍ୟ ମଧ୍ୟ ପଥ ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟେ ଘରର ଦୃଶ୍ୟ, ତାଳଚୁଆ ଅଞ୍ଚଳର ଗୋଟେ ଘରର ଦୃଶ୍ୟ, କିଭଳି ପବନ ବର୍ଷାରେ ବେହାଲ ହୋଇପଡ଼ିଛି ଘରଟି ଦେଖନ୍ତୁ। ତାପରେ ଦେଖିବେ ଏ ଅଞ୍ଚଳ ଯେତେବେଳେ ବର୍ଷା ପାଣି ବା ବନ୍ୟା ସମୁଦ୍ର ପାଣି ମାଡ଼ି ଯାଇଛି, ସେତେବେଳେ ପାଖାପାଖି ଏଠାରେ ଯେଉଁ ପରିବାରଗୁଡ଼ିକ ରହୁଛନ୍ତି, ପାଖାପାଖି 100 ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ସେମାନେ ଏବେ ବି ଯଦି କହିବା ପାଣି ଜମିଛି ଏବଂ ସେମାନେ କିଛି ବି କରିପାରୁନାହାନ୍ତି, ନା ରୋଷେଇ କରିପାରୁଛନ୍ତି ନା ଖାଇପାରୁଛନ୍ତି ଠିକ୍ ସେ, କାରଣ ଯେହେତୁ ପାଣି ଜମିଛି ସେ କୁଆଡ଼େ ଯିବା ବି ମଧ୍ୟ ସମ୍ଭବ ହେଉନି। ଜଣେ ମଉସା ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବି କ'ଣ କିଭଳି ରହିଥିଲା ବାତ୍ୟାର ପ୍ରଭାବ ଏବଂ କିଭଳି ସେ ଘରେ ରହିଥିଲେ। ମଉସା କ'ଣ କରୁଥିଲେ କାଲି ଯେତେବେଳେ ବାତ୍ୟା ହେଲା ଘରେ? ବାତ୍ୟା ହେଲା କ'ଣ କରିବା, ଆମେ ତ ଖଟ ଉପରେ ବସିଛୁ ଆଉ କିଛି ନାହିଁ ଖାଇବାକୁ ବୁଝିଲ, ପୁଅ ଡାକି ଦେଇକି ସେଇଠି ଦୁଇଟା ଖାଇବାକୁ ଦେଲେ, ବସି ବସିକିନା ସେଇଠି ରାତିରେ ସେମିତି କାର୍ଯ୍ୟରେ ବସିଛି ଆଉ କ'ଣ। କେହି ଆସିନଥିଲେ ଆପଣଙ୍କୁ କହିବା ପାଇଁ କି ବାତ୍ୟା ହେବ, ଆପଣ ଆଶ୍ରୟସ୍ଥଳୀ ଯିବା ପାଇଁ କେହି ଆସିନାହାନ୍ତି ଖାଇବା ପିଇବାକୁ ଦେବା ପାଇଁ? ନା କେହି ଆସିନି ଆମ ଘରକୁ, ଆମ ଘରକୁ କେହି ଆସୁନାହିଁ କି ବାତ୍ୟା ପାଇଁ କି କେହି ଡକରା କରୁନାହିଁ। ଯେତେବେଳେ ବାତ୍ୟା ପବନ ବର୍ଷା ହେଲା, ଯେତେବେଳେ ସମୁଦ୍ର ପାଣି ମାଡ଼ି ହେଲା, ଆପଣ କେଉଁଠି ଥିଲେ? ଆମେ ଏଇ ଘରେ ଥିଲୁ। ଡର ନଥିଲା ମନରେ ବାତ୍ୟା ଆଡ଼ିଦର ହେଉଛି? ଡର ମାରୁଥିଲା, ଡର ମାରିଲେ ବି କ'ଣ କରିବା, ଯିବା କେଉଁଠିକି? ଆଚ୍ଛା, ଏ ତ ଆଉ କେଉଁଠି ଜାଗା ନାହିଁ ରହିବା ପାଇଁ, ଆମେ ଏଇ ଘରେ ବସିକିନି ରହିଛୁ, ଏଇ ଭଙ୍ଗା ଘରେ ଏଇ ଘରେ ରହିଛୁ। ସରକାରୀ ଅଧିକାରୀ କି କିଏ ନେତା ଆସିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ? ନା ନା, ଆମକୁ ଦେଖ କେହି ଆସିନାହିଁ। ଆଚ୍ଛା, କେହି ଆସିନାହିଁ, ଆମେ ତ ବସୁ ଏକାଠି ଆଉ କ'ଣ କରିବା। ଏବେ କେମିତି କ'ଣ ରୋଷେଇ ହେଉଛି ପାଣି? ଆମେ ଦେଖୁ ଚାରିଆଡ଼େ ପାଣି, ଆପଣ ମଧ୍ୟ ବାହାରେ ବସିଛନ୍ତି। ଯାହା ହଉ, ସରକାର ଦେଇଥିଲେ ଇଏ କ'ଣ ଗ୍ୟାସ୍ ଟାକି, ସେ ଗ୍ୟାସ୍ ଟାକିରେ ଦୁଇଟା ରନ୍ଧାବଢ଼ା ହେଉଛି, ଖାଉଛି ଆଉ କ'ଣ। ସରକାରୀ ଅଧିକାରୀ କି ପହଞ୍ଚି ନାହାନ୍ତି? ନା, କେହି ଆସିନି, କେହି ଆସିନାହାନ୍ତି, ନା କେହି ଆସିନି। ନିଶ୍ଚିତ ଭାବରେ ଯାହା ତାଙ୍କର ମଉସା ଜଣେ ଦୁଃଖ କହୁଥିଲେ, କେହି ତାଙ୍କ କତିରେ ପହଞ୍ଚିନଥିଲେ। ବର୍ଷା ବାତ୍ୟା ମଧ୍ୟ ହେଉଥିଲା ସେତେବେଳେ, ସେମାନେ ସେଇ ଏଇ ଘରେ ରହିଥିଲେ ଏବଂ ଇଏ ହେଉଛି ଘର ବାହାର ଦୃଶ୍ୟ ଦେଖନ୍ତୁ, ପାଣି ପଡ଼ୁଛି, ଘରର କାନ୍ଥ ମଧ୍ୟ ଧୋଇଗଲାଣି, ତଥାପି ଏ ଘରେ ସିଏ ରହିଛନ୍ତି, କାରଣ ଉପାୟ ସିଏ କିଛି ନାହିଁ ତାଙ୍କ ପାଖରେ, କେହି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି ନା କିଛି ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କହୁଛନ୍ତି ଯେ ଯାହା ମିଳିଛି ଗ୍ୟାସ୍ ଟାଙ୍କିଟେ, ସେଇଥିରେ ଯାହା ରୋଷେଇ କରି ଘରେ ରହୁଛନ୍ତି, ଇଏ ହେଉଛି ଘର ଭିତର ଦୃଶ୍ୟ। ନିଶ୍ଚିତ ଭାବରେ କହିପାରିବେ ଗୋଟେ ଦୁଃଖଦ ବିଷୟ, କାରଣ ଦେଖନ୍ତୁ ଅନେକ ଯୋଜନା ହେଉଛି, ଘର ମିଳୁଛି କିନ୍ତୁ ଯେଉଁମାନେ ହିତାଧିକାରୀ ସେମାନେ ପାଉନାହାନ୍ତି। ଇଏ ଘର ଭିତର ଦୃଶ୍ୟ ଦେଖନ୍ତୁ, ଯେଉଁ ବର୍ଷା ପବନ କାଲି ହେଉଥିଲା, ଇଏ ସମୁଦ୍ରକୂଳ ଅଞ୍ଚଳ ରହିଛନ୍ତି, ଯେଉଁ ଟିକାୟତ ନଗର କୁହାଯାଉଛି ସେଇ ଅଞ୍ଚଳ ରହିଛନ୍ତି, ତଥାପି ପ୍ରଶାସନ ହେଉ ବା ନେତା କେହି ବି ପହଞ୍ଚିନାହାନ୍ତି ଏ ଘର ଭିତରେ, ଆପଣ ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ବଡ଼ କଥା ମଉସା, ଯେତେବେଳେ ଆପଣ ଏଇ ଘରେ ରହୁଛନ୍ତି, ଆପଣ କିଛି ଯେଉଁ ଆବାସ ମିଳିବା କଥା ସେ ନେଇ କିଛି ମିଳିନାହିଁ? ନା ନା, କିଛି ମିଳିନାହିଁ, ନା କିଛି ମିଳିନାହିଁ। ଆପଣ କହିଛନ୍ତି ସରପଞ୍ଚ, ସ୍ଥାନୀୟ ସରପଞ୍ଚ କହିଛନ୍ତି ଆପଣ ଘର ଦରକାର ବୋଲି? ଘର ଦରକାର ତ କହିଥିନି, ସେ କଥା ହବ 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 ଏମିତି ହେଇକିନି ଯାଉଛି। ଆଚ୍ଛା, ଆଉ ଆମେ ତ ପାଉନେ ଆଉ କ'ଣ କରିବା। ଯାହା ଶୁଣୁଥିଲେ କି ଯାହା ଯୋଜନା ରହିଛି ଆବାସ ଯୋଜନା, ତାହା ମଧ୍ୟ କାହାରକୁ ମିଳିନି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା, କିନ୍ତୁ ବଡ଼ କଥା ଯେଉଁମାନେ ହିତାଧିକାରୀ ଯେଉଁମାନଙ୍କ ଚାଳ ଛପର ଘରେ ରହୁଛନ୍ତି, ସେଇମାନଙ୍କ ଘର ଯଦି କହିବା ସେମାନଙ୍କୁ ମିଳିବା କଥା, କିନ୍ତୁ ସେମାନେ ବାରମ୍ବାର କହିଲା ପରେ ମଧ୍ୟ ସେମାନଙ୍କୁ ମିଳୁନାହିଁ। ଆପଣଙ୍କୁ ଦେଖାଉଥିଲି ଯେଉଁ ମଉସାଙ୍କ ଘର ପୁରାପୁରି ଦେଖନ୍ତୁ ବର୍ଷାରେ ଓଦା ହେଇକି ଭାଙ୍ଗିବା ଉପରେ, ତଥାପି ସେ ସେଇ ଘର ଭିତରେ ବସିଛନ୍ତି, ଘର ତଳେ ବସିଛନ୍ତି। ଯେତେବେଳେ ବର୍ଷା ପବନ ହେଉଥିଲା ସେତେବେଳେ ମଧ୍ୟ ଏଇଠାରେ ସିଏ ବସିଥିଲେ ଏବଂ କୁଆଡ଼େ ବି ଯାଇନାହାନ୍ତି, ସିଏ ମନରେ ଭୟ ଥିଲେ ମଧ୍ୟ, ଆଉ କୌଣସି ଉପାୟ ନଥିଲା ତାଙ୍କ କତିରେ ଘରକୁ ଆଡ଼େ ଯିବା ପାଇଁ। ଭାଇ, ଯେତେବେଳେ ବର୍ଷା ପବନ ହେଲା, ଆପଣ ସମୁଦ୍ର କୂଳରେ ରହୁଛନ୍ତି, ଯେତେବେଳେ ବର୍ଷା ସମୁଦ୍ର ପାଣି ମାଡ଼ି ହେଲା, ସେତେବେଳେ କେତେ ଭୟ ଲାଗୁଥିଲା? ଭୟ ଲାଗିଲେ କ'ଣ କରିବା, ଆମେ ତ ଘରେ ରହିଛୁ ଆଉ କ'ଣ। କେହି ସରକାରୀ ପ୍ରଶାସନ ପହଞ୍ଚିନଥିଲା ଆପଣଙ୍କ କତିରେ ନେଇଯିବା ପାଇଁ ବାତ୍ୟା ଆସିଲେ କହିନଥିଲେ? କେହି ଆସିନଥିଲେ, କେହି ଆସିନାହାନ୍ତି, ନା। ଏବେ ତ ରୋଷେଇବାସ କହିପାରୁନଥିଲା, ଏତେ ଆଣ୍ଠୁ ଆଣ୍ଠୁ ପାଣି ରହିଛି, କିଭଳି ଘରେ ରହୁଛନ୍ତି, ରୋଷେଇବାସ କେମିତି ହେଉଛି? ଗ୍ୟାସ୍ରେ ରାନ୍ଧୁଛୁ? ଆଚ୍ଛା, ଗ୍ୟାସ୍ ଚୁଲାରେ ରନ୍ଧା ହେଉଛି ଆଉ। କିଛି କିଛି ପହଞ୍ଚିନି ଆପଣଙ୍କ ସରକାରୀ ପକ୍ଷରୁ ଖାଦ୍ୟ ଜିନିଷ? ନା ନା, କିଛି ପହଞ୍ଚିନି, କିଛି କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଆଚ୍ଛା, ଆପଣ ଆମେ ଦେଖୁଛୁ ସିଟ୍ ଘରେ ଚାଳ ଘରେ ରହୁଛନ୍ତି, ପାଣି ମଧ୍ୟ ପଶୁଥିବ ଘର ଭିତରେ ରହିଯାଉଥିବ, କିଛି ଆପଣ ଯେଉଁ ଆବାସ ଯୋଜନା ରହିଛି କିଛି ପାଇଛନ୍ତି? ନା ନା, ଆପ୍ଲାଏ କରିଛନ୍ତି ନା? ଆପ୍ଲାଏ
କେବେ କହିଛନ୍ତି ସରପଞ୍ଚକୁ ଆମକୁ କିଛି ଯୋଜନା ଅନ୍ତର୍ଭୁକ୍ତ କରାଯାଉ, ଯେହେତୁ ବିଜୁ ପକ୍କା ଘର ଅଛି, ଯଦି ପକ୍କା ଘର ଥାଆନ୍ତା ହୁଏତ ଆପଣ ଆଜି ସେଫ୍ ଥାଆନ୍ତେ ଘରେ? ନାଇଁ କହିନାହାନ୍ତି ତ। ଆଚ୍ଛା, କେମିତି ବନ୍ୟା ବାତ୍ୟା ସମୟରେ କେମିତି ଘରେ ରହୁଥିଲେ? ଭୟଭୀତ ହେଇ ରହିଥିଲୁ ଆଉ କ'ଣ। ଆଚ୍ଛା, କୁଆଡ଼େ ଛାଡ଼ିକି ଯିବୁ ଘରେ ଛାଡ଼ିକି? ପିଲା ଛୁଆ ଧରିକି ଘରେ ରହିଥିଲେ? ଆଜ୍ଞା। କେତେ ଜଣ ରହିଛନ୍ତି ଘର ଭିତରେ? ପାଞ୍ଚ ଜଣ। ବାତ୍ୟା ସମୟରେ ଘରେ ରହିଥିଲେ? ଆଜ୍ଞା। ଏ ସମୁଦ୍ର ପାଣି ମାଡ଼ି ଯାଇଛି, ଏ ବର୍ଷା ପାଣି ଜୁଆର ପାଣି ଅଛି ଆଉ। ଭର ଭୟ ନାହିଁ, ସାପ ଥବ କି କିଏ ଜନ୍ତୁ ଜନ୍ତା ଥିବେ ଘରେ ପଜିବେ? ରହିଲେ ବି ରହିବ, ଆମେ କ'ଣ କରିବୁ? ଭୟ ତ ଅଛି ନିଶ୍ଚିତ, ରହିଲେ ବି ଆମେ କ'ଣ କୁଆଡ଼େ ଛାଡ଼ିକି ଯିବୁ? ଯାହା ଶୁଣୁଥିଲେ ତାଙ୍କର ଯାହା କହିବା କଥା, ସେ ନିରୁପାୟ ଥିଲେ। କାରଣ ଯେତେବେଳେ ବାତ୍ୟା ଆସିଥିଲା, ଯେତେବେଳେ ପବନ ବର୍ଷା ହେଉଥିଲା, ସେ ମଧ୍ୟ ଏହି ଘରେ ରହିଥିଲେ। ଯେହେତୁ କଚ୍ଚା ଘର ମଧ୍ୟ ରହିଛି, ଅନେକ ଭୟ ମଧ୍ୟ ରହିଥିଲା, ତା ଭିତରେ ପିଲା ଛୁଆ ଧରି ଘରେ ରହିଥିଲେ। କାରଣ ତାଙ୍କ ପାଖରେ କୌଣସି ପକ୍କା ଘର ମଧ୍ୟ ନାହିଁ, ପ୍ରଶାସନ ଅଧିକାରୀ ମଧ୍ୟ ତାଙ୍କ ପହଞ୍ଚି ନାହାନ୍ତି, ଯାହା ଅଭିଯୋଗ କରୁଥିଲେ। ଏବେ ବି ଦେଖିବା ଆଣ୍ଠୁଏ ପାଣି ରହିଛି, ତା ଭିତରେ ମଧ୍ୟ ସେମାନେ ରହିଛନ୍ତି। ଏପର୍ଯ୍ୟନ୍ତ କହିବା ପ୍ରଶାସନିକ ଅଧିକାରୀ ଏମାନଙ୍କ ପହଞ୍ଚି ପାରିନି। ଆଶା କରିବା ଯେତେବେଳେ ଖବର ପ୍ରସାରଣ ହେବ, ତାଙ୍କ ଭିତରେ ପ୍ରଶାସନ ଅଧିକାରୀ ପହଞ୍ଚିବେ, ସୁବିଧା ସହଯୋଗ ଯାହା ରହିଛି ସରକାରୀ ସ୍ତରରେ ତାକୁ ଯୋଗାଇ ଦେବେ। ରାଜନଗରରୁ ସୁବ୍ରତ ମିଶ୍ର, ଅଭିଷେକ ଦାସ, ଅର୍ଗସ୍ ନ୍ୟୁଜ୍।